ଆମ ଓଡ଼ିଶାର ହିରୋ ବବି ଭାଇ ସବୁ ଚାଲିଛନ୍ତି, ପିଲାମାନେ ସବୁ ସେଲ୍ଫି ନେଉଛନ୍ତି, ବବି ଭାଇ ପରେ ଅନ୍ୟତମ ଆମ ଅଙ୍କିତ ସାନ ଭାଇ ଆମର। ହ୍ୟାଲୋ ନମସ୍କାର, କେମିତି ଅଛନ୍ତି? ଆଜି ଆମ ସ୍ପେଶାଲ ଶୋରେ ଅଛୁ ନ୍ୟୁଜ୍ ସେଭେନ୍ର ଝିଲିକ୍ ମୋସନ ପିକ୍ଚର ସୁଟିଂ ସେଟ୍ରେ। ଏଠି ବହୁତ କଳାକାରମାନେ ଅଛନ୍ତି, ଦିବ୍ୟା ଅଛନ୍ତି, ଶିବାନୀ ଅଛନ୍ତି, ଦୀପନ୍ ଅଛନ୍ତି ଆପଣଙ୍କର, ଆଣ୍ଡ ଲଟମୋର ଆର୍ଟିଷ୍ଟ ଝିଲିକ୍ ବି ଅଛନ୍ତି। ଆପଣମାନେ ପୁଣି ଆପଣମାନଙ୍କ ପାଖରେ ଗୋଟେ ପୁଣି ସୋସିଆଲ ମିଡିଆରେ ଏକ ବ୍ଲଗ୍ ଆସିଛି, ଶ୍ରୀନିବାସ ବ୍ଲଗ୍। ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ହ୍ୟାଲୋ ଭାଇ ନମସ୍କାର, ଦିସ୍ ଇଜ୍ ଅଙ୍କିତ। ମୋ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଜ୍ଞାନ ଭାଇ, ସମସ୍ତେ ତାଙ୍କୁ ବର୍ତ୍ତମାନ ନାଲି ଆମ୍ବ ହିସାବରେ ଜାଣିଛନ୍ତି। ଖରାଦିନ ଆସିଲା ତ ଆମ୍ବ ଡିମାଣ୍ଡ ବଢିବ ବର୍ତ୍ତମାନ। ଏନିୱେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀନିବାସ ବ୍ଲଗ୍ସ, ଶ୍ରୀନିବାସ ଭାଇଙ୍କର ବ୍ଲଗ୍ସ ଚ୍ୟାନେଲ। ବର୍ତ୍ତମାନ ଓଡ଼ିଶାରେ ପିପୁଲ ଆଣ୍ଡ ବ୍ଲଗ୍ସ କାଟେଗୋରୀ ବହୁତ ଲୋକ ବ୍ଲଗ୍ସ ବନାଉଛନ୍ତି, ଲାଇଫଷ୍ଟାଇଲ୍ ରେକର୍ଡ କରୁଛନ୍ତି। ସୋ ବ୍ଲଗିଂ ବହୁତ ଭଲ କଥା, କିନ୍ତୁ ପ୍ରାକ୍ଟିକାଲ ଯଦି କୁହାଯିବ, ମୁଁ ସବୁବେଳେ ପର୍ସନାଲ ଲାଇଫକୁ ନେଇକି ବ୍ଲଗିଂ ଭଲ ପାଏନି, କିନ୍ତୁ ସୁଟିଂ ସେଟ୍ରେ କ'ଣ ମଜାମସ୍ତି ହେଉଛି, କ'ଣ ଅପଡେଟ୍ସ ହେଉଛି, ମାର୍କେଟରେ କ'ଣ ନୂଆ ଟ୍ରେଣ୍ଡ ଆସିଲା, କିଛି ଟୁରିଜିମ୍ ପ୍ଲେସେସ୍ର ବ୍ଲଗ୍ସ, ଆଉ ଜ୍ଞାନ ଭାଇ ବହୁତ ଭଲ, ମାନେ ଶ୍ରୀନିବାସ ଭାଇ ବହୁତ ଭଲ ବ୍ଲଗ୍ସ କରୁଛନ୍ତି। ଆପଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ସ ଦେବେ, ତାଙ୍କୁ ସପୋର୍ଟ ମିଳିବ, ଆଣ୍ଡ ଶ୍ରୀନିବାସ ଭାଇଙ୍କୁ ବେଷ୍ଟ ଅଫ୍ ଲକ୍, ଆଣ୍ଡ ଯେଉଁ ଭିୟର୍ସ ମାନେ ଦେଖୁଛନ୍ତି ତାଙ୍କୁ ବି ବେଷ୍ଟ ୱିଶେସ୍। ଥ୍ୟାଙ୍କ ୟୁ। ମୋ ମନରେ ଲେଖୁଛି ଗପ କାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନିରବତା, ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଠେକେଛି ହାରେ ଆରିତେ, ଖେଳେଛି ଗେଲ ଆରିତେ, ମୁନିରେ ଆଲୁ ମାରିତେ। ଜୟ ଜଗନ୍ନାଥ, ଜୟ ମା ସାରଳା। ମୁଁ ଆପଣମାନଙ୍କର ପ୍ରିୟର କଳାକାର ଜ୍ଞାନକାରୀ। ଆପଣଙ୍କର ଡିସ୍ର ନାଁ ନାଲି ଆମ୍ବ। ସେଟା ସବୁଠୁ ବଡ଼ କଥା ହେଲା, କମେଡ଼ି କଥା ଛାଡ଼ନ୍ତୁ, ଆଉ ଗୋଟେ ଭଲ କଥାଟେ କହିବି, ସବୁଠୁ ଭଲ କଥା ମାନେ, ଆଉ ମାନେ ଲାଇଫ ଗୋଟେ ଫାଷ୍ଟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶ୍ରୀନିବାସ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀନିବାସ ବ୍ଲଗ୍ ଚ୍ୟାନେଲରେ। ବର୍ତ୍ତମାନ ଆମର ସାନ ଭାଇ ଜ୍ଞାନ, ମୁଁ ଆସି ବସିଛି ଏଇ ବୁଦ୍ଧ ପାର୍କ ପାଖରେ ସୁଟିଂ ସେଟ୍ରେ। କେତେବେଳକୁ ସୁଟିଂ ହେବ ଆମ ବ୍ଲଗ୍ସ ପାଇଁକି ଆମେ ଏଠୁ ଡାଟା ସଂଗ୍ରହ କରିବୁ। ଦୁଇ ଭାଇ ଯାକ ଦେଖ, ଏ ଫୁଟପାଥ କଡ଼ରେ କଳାଙ୍ଗାରଙ୍କର କି ଅବସ୍ଥା, ଏଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଆମେ ବସିଛୁ। କ'ଣ ଜ୍ଞାନ ଭାଇ, କ'ଣ କେତେବେଳୁ ସୁଟିଂ ଆରମ୍ଭ ହେବ, କ'ଣ କୁହ? ନାଇଁ ଭାଇ, ଆମର ଗେଲେରେ କହିଦେଲେ, ଆମେ ଦୁଇ ଭାଇ ଯାକ ଆସି ପାର୍କରେ ବସିଛୁ। ସେଇ କଥା ସବୁବେଳେ କହୁଛି, ଶ୍ରୀନିବାସ ବ୍ଲଗ୍ସ ଚ୍ୟାନେଲଟାକୁ ସମସ୍ତେ ବହୁମାତ୍ରାରେ ଦେଖନ୍ତୁ। ଭିୟର୍ସ ମୋ ଭାଇମାନେ, କ'ଣ ଅସୁବିଧା ହେଇଛି, ଟିକେ କମିଯାଇଛି, କିନ୍ତୁ ଭଲ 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 କଥାକୁ ନେଇକରି ଆମେ ପରିପ୍ରକାଶ କରିବୁ, ତା ଦେହରେ ଦେଖେଇବୁ। ଆପଣ ଟିକେ ବହୁମାତ୍ରାରେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଦର୍ଶକଙ୍କୁ ତ ରିକ୍ୱେଷ୍ଟ କଲେ ଠିକ୍ ଅଛି, ବର୍ତ୍ତମାନ ଯେଉଁ କଥା ଯେ ୟୁଟ୍ୟୁବରେ ଯେଉଁଭଳିଆ ସମସ୍ୟା ଦେଲାଣି ଏଇ ମାସରେ, କେଉଁଠି ଆଇପିଏଲ୍ ଖେଳ ଯୋଗୁଁ କିଛି ଭିୟର୍ସ କମିଯିବେ, ମାନେ କ୍ରିକେଟ୍ ମୁହାଁ ହେଇଯିବେ। ଆଜି ଗୋଟେ କଥା କହିବି, ବହୁତ ୟୁଟ୍ୟୁବର ଅଛନ୍ତି ଡରିକିରି ଆଇପିଏଲ୍ରେ ତାଙ୍କର ଭିଡ଼ିଓ ଗୁଡ଼ା ପକାଉନାହାନ୍ତି,
ଯଦି ବି ପକାଉଛନ୍ତି ତାକୁ ପୁଣି ରିଟର୍ନ କରିଦେଉଛନ୍ତି। ଯଦି ଗୋଟେ କଥା କହିବି, ଭିଡ଼ିଓ ପକାଇବା ଠିକ୍ କିଛି ନାହିଁ କି ନ ପକାଇବା ଠିକ୍ କିଛି ନାହିଁ। IPL ସବୁ ଭିଡ଼ିଓ ମାନେ ଯେଉଁ ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କୁ ଘାଟା ହେଉଛି। ଯେଉଁ ଓଡ଼ିଆ ଭାଇମାନେ ଖେଳ ଦେଖିବା କଥା ଦେଖ, କିନ୍ତୁ ତାରି ଭିତରେ ଯେଉଁ ସମୟ ପାଉଛ ଏଣ୍ଟରଟେନମେଣ୍ଟ ହୁଅ। ଆମ ୟୁଟ୍ୟୁବର ଭାଇମାନେ ଯେଉଁ କଳାକାରମାନେ ସେମାନେ ପୁଣି ବଞ୍ଚିବେ କେମିତି? ତୁମେ ଦର୍ଶକ ସମସ୍ତଙ୍କର ଭାତ ଆଣ୍ଡି, ତୁମେ ସମସ୍ତଙ୍କୁ ଦେଖିବ। IPL ଦେଖିକି ବୋଧେ ଯେତିକି ଜୀବି ପକାଇଛନ୍ତି ସେଗୁଡ଼ା ସବୁ ସାରିଦେଉଛନ୍ତି। ଆଉ ଆମ ଓଡ଼ିଆ ଭାଇମାନଙ୍କର ଯେଉଁ କଳାକାରମାନେ ପୁଣି ବଞ୍ଚିବେ କେମିତି, ତାଙ୍କ ପାଇଁ କିଛି ଜୀବି ରଖ, ରଖ। ଆମେ ଡରିଗଲୁଣୁ, ଭୟ ଭୟ ହେଇଯାଉଛୁ। ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ଖେଳ ତାକୁ ଦେଖିକିରି ତାପରେ କି ଆମ ଏଣ୍ଟରଟେନମେଣ୍ଟ ଯେଉଁ ଯାହା ବି ଅଛି ଭିଡ଼ିଓ ତାକୁ ଦେଖ।